ମଖାନାମା ପଦ୍ମଫୁଲ ମଞ୍ଜି ଖୋଇ ବରଫି ବହୁତ ଟେଷ୍ଟି ହେଇଛି। ଆପଣ ଆକୁ ପୂଜା ବ୍ରତରେ ଖାଇପାରିବେ, ନବରାତ୍ରିରେ ଖାଇପାରିବେ। ଆପଣ ଏମିତି ବରଫି ଘରେ ବନେଇକି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଏନ୍ଜୟ କରନ୍ତୁ। କମେଣ୍ଟ କରିବେ, ମୋ ଚ୍ୟାନେଲ୍ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍ ଜରୁର ଦେବେ, ନୂଆ ସବୁ ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଖାନ ବରଫି। ତା ପାଇଁ ମୁଁ 3 କପ୍ ମଖାନ ନେଇଛି, ଏସବୁରେ ପେନ୍ ରଖିଦେଇଛି, ସେଥିରେ ମଖାନ ଆମେ ଢାଳିଦେବା। ମଖାନକୁ ବାର ବାର ଟାଙ୍ଗଉଥିବା, ନହେଲେ ତଳେ ଲାଗିଯିବ। ଏବେ ମଖାନ ଚେକ୍ କରିବା, ଇଏ ଦେଖନ୍ତୁ ମଖାନ ଆମର ହେଇନାହିଁ, ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଭାଜିବ। ଇଏ ଦେଖନ୍ତୁ ମଖାନ ଆମର କ୍ରଞ୍ଚି ହେଇଗଲାଣି, ଭାଙ୍ଗି ଯାଉଛି, ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ମୁଁ 1 କପ୍ରୁ କମ୍ ନାରିଅଳ ବୁରାଦା ନେଇଛି, ତାକୁ ଆମେ ଏବେ ଟିକେ ସମୟ ଭାଜି ନେବା। ଇଏ ଭାଜିବା ଦ୍ୱାରା ଏହା ଟେଷ୍ଟ ବହୁତ ଭଲ ଲାଗିଥାଏ। ଇଏ ଆମର ଭାଜି ହେଇଗଲାଣି, ତାକୁ ଆମେ ପ୍ଲେଟ୍କୁ ବାହାର କରୁ। ପେନ୍ରେ ମୁଁ ଅଧା ଲିଟର ଫୁଲ୍ କ୍ରିମ୍ କ୍ଷୀର ଦେଇଦେଉଛି, ଫୁଲ୍ କ୍ରିମ୍ କ୍ଷୀରରେ ବହୁତ ଟେଷ୍ଟି ଲାଗିଥାଏ ଖାଇବା। କ୍ଷୀର ଆମର ଫୁଟିଗଲାଣି, ତାକୁ ଆମେ ଲଗାତାର ଟାଙ୍ଗଉଥିବା, ଏ ରିଡ୍ୟୁସ୍ କର ଅଧା ହେବା ପର୍ଯ୍ୟନ୍ତ ତାକୁ ଏମିତି ଟାଙ୍ଗଉଥିବା। ମଖାନ ବା ପଦ୍ମଫୁଲ ମଞ୍ଜି ଖାଇ ଥଣ୍ଡା ହେଇଗଲାଣି, ତାକୁ ଗୋଟେ ଜାର୍ ଦେଇକି ତାକୁ ଗ୍ରାଇଣ୍ଡିଂ କରିନେବା। ଇଏ ଦେଖନ୍ତୁ ଗ୍ରାଇଣ୍ଡିଂ ମୁଁ କରିନେଇଛି, ମୁଁ 20-25ଟା କାଜୁ ନେଇଛି, ତାକୁ ଗ୍ରାଇଣ୍ଡିଂ କରିଦେବା। ତାକୁ ଏକା ସାଙ୍ଗରେ କରିବାନି, ତାକୁ ଟିକେ ରୋହି ରୋହିକି କରିବା, ନହେଲେ କାଜୁରୁ ତେଲ ବାହାରି ପଡ଼ିଲେ କାଜୁ ଆମର ପେଷ୍ଟ ବନେଇଯିବ, ପାଉଡ଼ର ହେବନି। ମୁଁ ପଲ୍ସ ମୋଡ଼୍ରେ ତାକୁ ରୋହି ରୋହି ଗ୍ରାଇଣ୍ଡିଂ କରିଛି, ଇଏ ଦେଖନ୍ତୁ ଇଏ ପାଉଡ଼ର ବନେଇଛି। ବର୍ଫି ଆମେ ଥାଳିରେ ଜମେଇବା, ଥାଳିରେ ଟିକିଏ ଘିଅ ଦେଇକି ତାକୁ ଭଲ ଭାବରେ ଆମେ ଚାରିପଟେ ଲଗେଇଦେବା। କ୍ଷୀର ରିଡ୍ୟୁସ୍ ହୋଇକି ଅଧା ହୋଇଗଲାଣି, ଆମେ ସେଥିରେ ବି ଚିନି ଦେଇଦେବା, 3/4 କପ୍ ଚିନି ମୁଁ ଦେଇଛି, ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଦେବେ। ଚିନିକୁ ସିରା କରିବାର ନାହିଁ କି ତାର ବନେଇବାର ନାହିଁ, ଆମେ ଏମିତି ଚିନି ମେଲ୍ଟ ହେବନି ଟାଙ୍ଗଉଥିବ, ସେଥିରେ 1 ଚାମଚ ଘିଅ, ସେଥିରେ ମଖାନ ଦେଇଦେବା, ନାରିଅଳ ବୁରାଦା, କାଜୁ ବି ଦେଇଦେବା, ତାକୁ ଆମେ ଭଲ ଭାବରେ ଡାଙ୍ଗେଇଥିବା, ଯେମିତି ଗୋଟଳି ନ ରହିବ ଏମିତି ଭାବେ ଲଗାତାର ଟାଙ୍ଗଉଥିବା। ଫ୍ଲେମ୍ ସ୍ଲୋରେ ମିଡ଼ିୟମ୍ ରଖିବା, ଯେମିତି ତଳେ ଲାଗିବାକୁ ଦେବାନି, ଇଏ ପୁରା ସୁଖା ହେବା ପର୍ଯ୍ୟନ୍ତ ଆମେ ତାକୁ ଟାଙ୍ଗଉଥିବା, ପୁରା ଇଏ ଡୁ ଫର୍ମରେ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟାଙ୍ଗଉଥିବା। ଡୁ ଆମର ଦେଖନ୍ତୁ ହେଇଆସିଲାଣି, କଢ଼େଇ ଛାଡ଼ିଦେଲାଣି, ଏବେ ତାକୁ ଆମେ ଗୋଟେ ଥାଳିକି ବାହାର କରିନେବା। ଡୁକୁ ମୁଁ ଥାଳିରେ ସେଟ୍ କରିଦେଉଛି, ଏ ଦେଖନ୍ତୁ ଆପଣ ପତଳା କି ମୋଟା ବରଫି ଯେମିତି ଚାହୁଁଛି ସେମିତି ବନେଇ ପାରିବେ। ତାପରେ ଗୋଟେ ଚାମଚରେ ଆପଣ ଟିକିଏ ଘିଅ ଲଗେଇକି ତାକୁ ଏମିତି ଉପରେ ପ୍ଲେନ୍ କରିଦେବେ। ତାପରେ ଆଲମଣ୍ଡ ଛୋଟ ଛୋଟ କଟା ଦେଇଦେବା, ପିସ୍ତା ବି ତାପରେ ଛୋଟ ଛୋଟ କଟା ଦେଇଦେବା। ତାପରେ ଗୋଟେ ଚାମଚରେ ତାକୁ ଟିକିଏ ପଛପଟେ ଏମିତି ଭାବେ ଦବେଇ ଦେବା,